ବହୁ ଦିନ ତଳର କଥା। ଗୋଟେ ଜଙ୍ଗଲରେ ବଡ଼ ବରଗଛ ଉପରେ କିଛି ପକ୍ଷୀ ରହୁଥିଲେ। ଥରେ ଗୋଟେ ବୁଢ଼ା ଶାଗୁଣା ସେଇ ଗଛ ଉପରକୁ ଆଶ୍ରୟ ନେବାକୁ ଆସିଲା, କିନ୍ତୁ ସେ ଅନ୍ଧ ଥିଲା। ଗଛରେ ଥିବା ସବୁ ପକ୍ଷୀମାନେ ସେଇ ଶାଗୁଣାର ବୃଦ୍ଧ ବୟସକୁ ଦେଖି ସମ୍ମାନ ଦେଇ ତାଙ୍କ ସାଙ୍ଗରେ ରହିବାକୁ ଏବଂ ଖାଇବାକୁ ନିଷ୍ପତ୍ତି ନେଲେ। ଶାଗୁଣା ବଦଳରେ ପକ୍ଷୀମାନଙ୍କ ଛୁଆମାନଙ୍କର ରକ୍ଷଣାବେକ୍ଷଣ କରିବ ବୋଲି ସ୍ଥିର କଲା। ବହୁ ଦିନ ଧରି ଶାଗୁଣା ଓ ପକ୍ଷୀ ଖୁସି ଖୁସି ମିଳିମିଶି ରହିଲେ। ଦିନକର କଥା, ସେଇ ଗଛ ପାଖ ଦେଇ ରାସ୍ତାରେ ଗୋଟେ ବିଲେଇ ଯାଉଥିଲା। ବିଲେଇ ପକ୍ଷୀମାନଙ୍କର କିଚିରି ମିଚିରି କରୁଥିବାର ଶବ୍ଦ ଶୁଣିଲା। ବିଲେଇ ଯେମିତି ସେ ଗଛ ଉପରେ ଚଢ଼ିଲା, ପକ୍ଷୀ ଛୁଆ ତାକୁ ଦେଖି ଡରିଗଲେ। ବିଲେଇ ସେଇ ପକ୍ଷୀ ଛୁଆ ଉପରକୁ ଆକ୍ରମଣ କରିବା ପୂର୍ବରୁ ଶାଗୁଣା ଜୋରେ ଚିଲେଇ କହିଲା, କିଏ ସେଇଠି? ବିଲେଇ ଶାଗୁଣାର ସ୍ୱର ଶୁଣି ଡରିଗଲା। ତାକୁ ଜଣାଥିଲା କି ସେଇ ପକ୍ଷୀ ଛୁଆଗୁଡ଼ିକୁ ଯଦି ଖାଇବାକୁ ହବ, ତାହେଲେ ପ୍ରଥମେ ଶାଗୁଣା ସହିତ ତାକୁ ମିତ୍ରତା କରିବାକୁ ପଡ଼ିବ। ଶାଗୁଣା ଯେମିତି ବିଲେଇ ଆଗକୁ ଆସିଲା, ବିଲେଇ ଶାଗୁଣାକୁ କହିଲା, ମୁଁ ତୁମର ବୁଦ୍ଧି ଆଉ ବଡ ବଣିଆ ବିଷୟରେ ମୋର ସାଙ୍ଗମାନଙ୍କ ପାଖରୁ ବହୁତ ଶୁଣିଛି। ମୁଁ ତୁମ ସହ ଦେଖା କରିବାକୁ ଆସିଛି। ଶାଗୁଣା ନିଜର ପ୍ରଶଂସା ଶୁଣି ବହୁତ ଖୁସି ହେଇଗଲା। ସେ ବିଲେଇକୁ ପଚାରିଲା, କିଏ ତମେ? ବିଲେଇ କହିଲା, ମୁଁ ଗୋଟେ ବିଲେଇ। ଶାଗୁଣା ଏକଥା ଶୁଣି ବହୁତ ଜୋରରେ ରାଗିଗଲା ଆଉ ସେ କହିଲା, ଏଇଠୁ ଶୀଘ୍ର ପଳେଇ ଯାଅ, ନହେଲେ ମୁଁ ତୁମକୁ ମାରିଦେବି। ବିଲେଇ ପାଖରେ ଗୋଟେ ଉପାୟ ଥିଲା। ବିଲେଇ ଶାଗୁଣାକୁ କହିଲା, ଶାଗୁଣା ଦାଦା, ମୁଁ ମୋର ପରିବାର ସହିତ ନଦୀର ଅନ୍ୟ ପାର୍ଶ୍ୱରେ ରହିଛି। ମୁଁ ଏବଂ ମୋର ପରିବାର ଲୋକ କେବେ ବି ଜୀବନରେ ମାଂସ ଖାଇନୁ। ମୋତେ ଲାଗୁନି ଆପଣ ଭଳି ବୁଦ୍ଧିଆ ଶାଗୁଣା ମୋତେ ମାରିକି ଖାଇବାକୁ ପସନ୍ଦ କରିବ। ମିଆଉ। ବିଲେଇର କଥାରେ ଶାଗୁଣା ଉତ୍ତର ଦେଲା, ମୁଁ କେମିତି ତୁମ ଉପରେ ବିଶ୍ୱାସ କରିବି? ଏମିତିରେ ବି ତୁମେ ବିଲେଇ ନା, ଆଉ ତୁମ ଠାରୁ ଛୋଟ ପକ୍ଷୀମାନଙ୍କୁ ମାରି ଖାଇବା ତୁମର ଅଭ୍ୟାସ। ଶାଗୁଣା ଦାଦା, ସବୁ ବିଲେଇ ଏକା ଭଳି ନୁହନ୍ତି। ମିଆଉ। ଖାଇବା ପାଇଁ ମୁଁ କେବେ ବି କାହାରିକୁ ମାରି ପାରିବି ନାହିଁ। ମୋ ମତରେ ଭଗବାନ ସେମାନଙ୍କୁ ଦଣ୍ଡ ଦିଅନ୍ତି ଯିଏ ଅନ୍ୟମାନଙ୍କୁ ମାରେ। ଏମିତିରେ ବି ଜଙ୍ଗଲରେ ଖାଇବା ପାଇଁ ସ୍ୱାଦିଷ୍ଟ ଫଳ ଅଛି। ଶାଗୁଣାକୁ ବିଲେଇ କଥା ଉପରେ ବିଶ୍ୱାସ ହେଇଗଲା। ସେ ତାକୁ ଅନ୍ୟ ପକ୍ଷୀମାନଙ୍କ ସହ ରହିବାକୁ ଅନୁମତି ଦେଇଦିଏ। ଏବେ ବିଲେଇ ପ୍ରତିଦିନ ଗୋଟେ ଲେଖାଏଁ ପକ୍ଷୀକୁ ମାରି ଖାଇବା ଆରମ୍ଭ କରିଦେଲା। ଶାଗୁଣା ଯେତେବେଳେ ଶୋଇଥାଏ, ବିଲେଇ ତାର ଶିକାର କରେ। ଧୀରେ ଧୀରେ ପକ୍ଷୀ ଛୁଆ ଯେତେବେଳେ କମିବାକୁ ଲାଗିଲେ, ଅନ୍ୟ ପକ୍ଷୀମାନଙ୍କୁ କିଛି ଏପଟ ସେପଟ ଲାଗିଲା। ସେ ତାଙ୍କର ହଜି ଯାଇଥିବା ପକ୍ଷୀଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ବିଲେଇକୁ ଯେମିତି ଜଣା ପଡ଼ିଲା ଏବେ ମିଛଟା ଆଉ ଲୁଚିକି ରହିବନି, ସେ ସେଠାରୁ ପଳେଇଗଲା। ତାପରେ ପକ୍ଷୀମାନେ ନିଜର ପକ୍ଷୀ ଛୁଆମାନଙ୍କୁ ଆଉ ଖୋଜି ପାଇଲେ ନାହିଁ। ପୁଣି ଥରେ ସେଇ ଗଛ ଡାଳକୁ ଆସିଗଲେ। ସେମାନେ ଦେଖିଲେ ଶାଗୁଣା ଶୋଇଛି ଆଉ ସେ ଶାଗୁଣା ପାଖରେ ଗୋଟେ ଖାଲି ଜାଗା ଦେଖିଲେ। ପକ୍ଷୀମାନେ ଯେମିତି ସେଇ ଖାଲି ସ୍ଥାନକୁ ଦେଖିଲେ, ତାଙ୍କୁ ସେଠାରେ ବହୁତ ହାଡ଼ ଦେଖିବାକୁ ମିଳିଲା। ଏସବୁ ସେଇ ହାଡ଼ ଯାହା ବିଲେଇ ପକ୍ଷୀ ଛୁଆମାନଙ୍କୁ ଖାଇ ସେଠାରେ ଲୁଚେଇଥିଲା। ସେଇ ହାଡ଼ ସବୁକୁ ଦେଖି ପକ୍ଷୀମାନଙ୍କୁ ଲାଗିଲା କି ସେଇ ହାଡ଼ଗୁଡ଼ିକ ତାଙ୍କ ପିଲାମାନଙ୍କର। ହାଡ଼ଗୁଡ଼ିକ ଶାଗୁଣାର ପାଖରେ ଥିବାରୁ ସେମାନଙ୍କୁ ଲାଗିଲା ଶାଗୁଣା ହିଁ ସେଇ ଛୁଆଗୁଡ଼ିକୁ ମାରି ଖାଇଛି ଆଉ ସେଇ ହାଡ଼ଗୁଡ଼ିକୁ ଲୁଚେଇ ଦେଇଛି। ବୁଢ଼ା ଶାଗୁଣା ଏମିତି କରିଥିବ ବୋଲି ଭାବି ଅନ୍ୟ ପକ୍ଷୀମାନେ ରାଗିଗଲେ। ତାପରେ ସବୁ ପକ୍ଷୀମାନେ ମିଶି ଶାଗୁଣାକୁ ନିଜ ଥଣ୍ଟରେ ଖୁମ୍ପିଲେ। କାହିଁକି ନା ଶାଗୁଣା ଶୋଇଥିଲା, ସେ ଆଉ କିଛି କରିପାରିଲା ନାହିଁ ଆଉ ପକ୍ଷୀମାନଙ୍କ ଠାରୁ ଆଘାତ ପାଇ ମରିଗଲା। ଶାଗୁଣା ଏକ ଅଜଣା ବିଲେଇକୁ ଭରସା କରି ନିଜେ ମରିଲା ଆଉ ପକ୍ଷୀ ଛୁଆମାନଙ୍କୁ ମଧ୍ୟ ମାରିଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଆମେ ଆଖି ବନ୍ଦ କରି ଅଜଣା ଲୋକଙ୍କୁ କେବେ ବି ବିଶ୍ୱାସ କରିବା କଥା ନୁହଁ।